ଭଗବାନ ବିଷ୍ଣୁଙ୍କ ଦଶତମ ଅବତାର ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ଯିଏ ହେଉଛନ୍ତି ଷୋଳ କଳାରେ ପରିପୂର୍ଣ୍ଣ। ତାଙ୍କର ମହିମା ଅପାର। ପୁରାଣରେ ଜଗନ୍ନାଥ ଧାମର ବହୁତ ମହିମା ଏବଂ ଜଗନ୍ନାଥଙ୍କ ଧାମକୁ ଧରିତ୍ରୀର ବୈକୁଣ୍ଠ କୁହାଯାଏ। ଭଗବାନ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା ଏଠାରେ ବିରାଜମାନ କରନ୍ତି। ମନାଯାଏ ଶ୍ରୀକୃଷ୍ଣ ଶ୍ରୀମନ୍ଦିରରେ ଭଗବାନ ଶ୍ରୀ ଜଗନ୍ନାଥଙ୍କ ରୂପରେ ବିଜେ କରିଥାନ୍ତି। ଜଗନ୍ନାଥଙ୍କୁ ଜଗତର ନାଥ କହନ୍ତି। ସମସ୍ତଙ୍କ ନାଥ ପ୍ରଭୁ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା ସିଂହାସନରେ ବସି ପୂଜା ପାଇଥାନ୍ତି। ଭଗବାନ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଡାହାଣ ପଟରେ ଥାଏ, ସୁଭଦ୍ରା ମଝିରେ ଏବଂ ବଳଭଦ୍ର ସୁଭଦ୍ରା ବାମ ପାଖରେ ଥାଆନ୍ତି। ଏବେ ଆସନ୍ତୁ ଜାଣିବା ମନ୍ଦିର ସହ ଯୋଡ଼ି ହୋଇଥିବା କିଛି ରହସ୍ୟମୟ କଥା। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରଥମ ରହସ୍ୟ, ମନ୍ଦିର ପାଖରେ ବହୁଥିବା ପବନର ଦିଗ ବି ଆଶ୍ଚର୍ଯ୍ୟଜନକ। ସମୁଦ୍ର କୂଳରେ ପବନ ସମୁଦ୍ର କୂଳରୁ ତଳଭାଗକୁ ବହିଥାଏ, ହେଲେ ପୁରୀରେ ପବନ ତଳଭାଗରୁ ସମୁଦ୍ରକୁ ବହିଥାଏ। ସାଧାରଣତଃ ଦିନରେ ପବନ ସମୁଦ୍ର ଭାଗରୁ ସ୍ଥଳଭାଗକୁ ବହିଥାଏ, ହେଲେ ସନ୍ଧ୍ୟାକାଳରେ ଏମିତି ବିଲକୁଲ ହୁଏ ନାହିଁ। ଜଗନ୍ନାଥ ମନ୍ଦିରର ବର୍ଗଫୁଟ 4 ଲକ୍ଷ ପର୍ଯ୍ୟନ୍ତ ବ୍ୟାପିଛି ଏବଂ ଉଚ୍ଚତା 214 ଫୁଟ ହେବ। ମନ୍ଦିର ବହୁ ଉଚ୍ଚତା ହେବା କାରଣରୁ ଆପଣ ଆଖପାଖରେ ଠିଆ ହୋଇ ମଧ୍ୟ ଗମ୍ବୁଜ ଦେଖିପାରିବେନି। ମନ୍ଦିରର ଗମ୍ବୁଜର ଛାୟା କେବେ ବି ଦେଖା ହୋଇନି। ତୃତୀୟ ରହସ୍ୟ, ମନ୍ଦିରର ଉପରେ କୌଣସି ପକ୍ଷୀ ଉଡ଼ିବାର କେହି ଦେଖିନାହାନ୍ତି। ମନ୍ଦିରର ଶିର ଭାଗରେ କୌଣସି ପକ୍ଷୀ ଉଡ଼ିବାର ଦେଖିନାହାନ୍ତି ଏବଂ କୌଣସି ଉଡ଼ାଜାହାଜ ଯାନ ମଧ୍ୟ ଯିବାର କେହି ଦେଖିନାହାନ୍ତି। ଚତୁର୍ଥ ରହସ୍ୟ, ଏମିତି ବି କୁହାଯାଏ କି ମନ୍ଦିରର ରୋଷେଇ ଘର ଦୁନିଆର ସବୁଠୁ ବଡ଼ ରୋଷେଇ ଘର। ଯେତେ ଭକ୍ତ ଆସି ଖାଇଲେ ବି ଅନ୍ନ କେବେ ବି ସରେ ନାହିଁ। ପଞ୍ଚମ ରହସ୍ୟ, ମନ୍ଦିରର ସିଂହଦ୍ୱାର ଭିତରକୁ ପ୍ରବେଶ କରିବା ପରେ ସମୁଦ୍ରର କମ୍ପନ ଶବ୍ଦ ଶୁଣାଯାଇନଥାଏ। ଏଥି ବ୍ୟତୀତ ମନ୍ଦିରର ଧ୍ୱଜା ସବୁବେଳେ ପବନର ଓଲଟା ଦିଗରେ ବହିଥାଏ। ଦର୍ଶକ ବନ୍ଧୁ, ସବୁ ଜଗନ୍ନାଥ ପ୍ରେମୀମାନେ ଆମ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ ଏବଂ ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଏବେ ସେୟାର କରନ୍ତୁ। ଏହିପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ, ରହସ୍ୟମୟ ଭିଡ଼ିଓ, ହଲିଉଡ଼ର ଚଟାପଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ ଏବଂ ଭିଡ଼ିଓ ପ୍ରଥମେ ଦେଖିପାରିବେ।